ପୂର୍ବରୁ ଆମେ ଓଡ଼ିଆ ବିପରୀତ ଶବ୍ଦର ଦୁଇଟା ପାର୍ଟ ପଢ଼ି ସାରିଛୁ। ଏବେ ଆମେ ତୃତୀୟ ପାର୍ଟକୁ ଯିବା। ଚାଲନ୍ତୁ ଆରମ୍ଭ କରିବା। ନିରପେକ୍ଷର ହେବ ସାପେକ୍ଷ ବା ପକ୍ଷପାତ, ନ୍ୟାୟର ହେବ ଅନ୍ୟାୟ, ପଣ୍ଡିତର ହେବ ମୂର୍ଖ, ପଡ଼ିଆର ହେବ ଉଠିଆ, ପ୍ରତ୍ୟୁଷର ହେବ ପ୍ରଦୋଷ, ପରୋକ୍ଷର ହେବ ପ୍ରତ୍ୟକ୍ଷ, ପାପର ହେବ ପୁଣ୍ୟ, ପ୍ରସନ୍ନର ହେବ ପ୍ରସନ୍ନ ବା ପ୍ରସନ୍ନ, ପୁରସ୍କାରର ହେବ ତିରସ୍କାର, ପ୍ରାକୃତିକର ହେବ କୃତ୍ରିମ, ବୃତ୍ତିର ହେବ ନିବୃତ୍ତି, ପ୍ରସାରଣର ହେବ ସଂକୋଚନ, ପକ୍ଷପାତିତାର ହେବ ନିରପେକ୍ଷିତ, ପରିଣାମର ହେବ ଅପରିଣାମ, ଚିହ୍ନର ହେବ ଅବାର୍ଚିନ, ବଳକାର ହେବ ନିଅଣ୍ଟ, ବନ୍ଧନର ହେବ ମୋଚନ, ବାହାରର ହେବ ଭିତର, ବଦ୍ଧର ହେବ ମୁକ୍ତ, ବିଭକ୍ତର ହେବ ଅବିଭକ୍ତ, ବାହ୍ୟର ହେବ ଆଭ୍ୟନ୍ତରୀଣ, ଭଲର ହେବ ମନ୍ଦ, ଭୀମର ହେବ କାନ୍ତ, ଭୀରୁର ହେବ ନିର୍ଭୀକ, ଭେଦର ହେବ ଅଭେଦ, ଭକ୍ଷକର ହେବ ରକ୍ଷକ, ମଲାର ହେବ ଜିଅନ୍ତା, ମାନର ହେବ ଅପମାନ, ମସୃଣର ହେବ ବନ୍ଧୁର, ମଠର ହେବ ଚଞ୍ଚଳ, ମହଙ୍ଗାର ହେବ ଶସ୍ତା, ମୂକର ହେବ ବଧିର, ମାରଣର ହେବ ତାରଣ, ମୁଖ୍ୟର ହେବ ଗୌଣ, ମଇଳା ବା ମସିଆର ହେବ ସଫା, ମିଶ୍ରିତର ହେବ ଅମିଶ୍ରିତ, ମୀମାଂସାର ହେବ ଅମୀମାଂସା, ମିତ୍ରର ହେବ ଶତ୍ରୁ, ଯୋଗୀର ହେବ ଭୋଗୀ, ରୁଗ୍ଣ ବା ରୋଗୀର ହେବ ନିରୋଗ, ରୋଜଗାରର ହେବ ବେରୋଜଗାର, ଲୋଭୀର ହେବ ନିର୍ଲୋଭ, ସଂକୀର୍ଣ୍ଣର ହେବ ପ୍ରଶସ୍ତ, ସଂଯୋଗର ହେବ ବିଯୋଗ, ସରବର ହେବ ନୀରବ, ସମର ହେବ ବିଷମ, ସୁଖୀର ହେବ ଦୁଃଖୀ ବା ଅସୁଖୀ, ସୁଗମର ହେବ ଦୁର୍ଗମ, ଅଧର ହେବ ଊର୍ଦ୍ଧ୍ୱ, ଅଧମର ହେବ ଉତ୍ତମ, ଆଦିର ହେବ ଅନ୍ତ, ଆହାରର ହେବ ଅନାହାର, ଐଚ୍ଛିକର ହେବ ଅନୈଚ୍ଛିକ, ଐହିକର ହେବ ପାରତ୍ରିକ, ଐକର ହେବ ଅନୈକ, ଐକ୍ୟତାନିକର ହେବ ବହୁତାନିକ, ଅକ୍ଷମର ହେବ କ୍ଷମ, ଅଳସୁଅର ହେବ କାମୁକା, ଅନନ୍ତର ହେବ ଶାନ୍ତ, ଏସନର ହେବ ତେସନ, ବାହାରର ହେବ ଭିତର, ବୈଷୟିକର ହେବ ଅଣବୈଷୟିକ, ବଳକାର ହେବ ନିଅଣ୍ଟ, ବାଳୁତର ହେବ ବୃଦ୍ଧ, ବଦ୍ଧର ହେବ ମୁକ୍ତ, ବନ୍ଧନର ହେବ ମୁକ୍ତ ବା ମୋଚନ, ପକ୍ଷର ହେବ ଅବକ୍ଷ, ବାସ୍ତବର ହେବ ଅବାସ୍ତବ, ବେହୋସର ହେବ ହୋସ, ଭାବର ହେବ ଅଭାବ, ଭଦ୍ରର ହେବ ଅଭଦ୍ର, ଭାଗ୍ୟର ହେବ ଦୁର୍ଭାଗ୍ୟ, ଭକ୍ଷକର ହେବ ରକ୍ଷକ, ଭଲର ହେବ ମନ୍ଦ, ଭାଙ୍ଗିବାର ହେବ ଗଢ଼ିବା, ଭାଷାର ହେବ ଅଭାଷା, ଭୟର ହେବ ନିର୍ଭୟ, ଭେଦର ହେବ ଅଭେଦ, ଭୀମର ହେବ କାନ୍ତ, ଭୀରୁର ହେବ ନିର୍ଭୀକ, ଭୋଗର ହେବ ତ୍ୟାଗ, ବିବେକର ହେବ ନିର୍ବିବେକ, ବିଚାରର ହେବ ନିର୍ବିଚାର, ବିଚ୍ଛିନ୍ନର ହେବ ଅବିଚ୍ଛିନ୍ନ, ବିମଳର ହେବ ମଳିନ, ବିପ୍ଳବର ହେବ ଶାନ୍ତି, ବିରାମର ହେବ ଅବିରାମ, ବିସର୍ଜନର ହେବ ଆବାହନ, ବିଶ୍ୱାସର ହେବ ଅବିଶ୍ୱାସ,